ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେଜରିୱାଲଙ୍କ ଇସ୍ତଫା ପରେ ଜାତୀୟ ରାଜନୀତି ସରଗରମ। କେଜରିୱାଲଙ୍କ ପରେ କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କିଏ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ପଦ, ବିରୋଧୀ ନେତାଙ୍କୁ ଚିନ୍ତାରେ ପକାଇଛି କେଜରିୱାଲଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀ ଦୌଡ଼ରେ କିଏ ଯୋଗଦେବେ, ଆତିଶି ସୌରଭ ନା ସୁନିତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିନକ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ଏବେ ଦିଲ୍ଲୀର ସିଏମ୍ ପଦବୀରେ କିଏ ରହିବେ ଏନେଇ ଉଠୁଛି ବଡ଼ ପ୍ରଶ୍ନ। ଏଭଳି ପରିସ୍ଥିତିରେ ଗୋଟିଏ ଦିନ ପରେ ଅନୁଷ୍ଠିତ ହେବାକୁ ଥିବା ପାର୍ଟି ବୈଠକରେ ଆତିଶି ସୌରଭ ଭରଦ୍ୱାଜ ଏବଂ ସୁନିତା କେଜରିୱାଲଙ୍କ ନାଁରେ ସହମତି ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତେବେ ଆତିଶି ସୌରଭ କିମ୍ବା ସୁନିତାଙ୍କ ମଧ୍ୟରୁ ଜଣଙ୍କୁ ଅରବିନ୍ଦ କେଜରିୱାଲଙ୍କ ସ୍ଥାନ ଦିଆଯାଇପାରେ ବୋଲି କଳ୍ପନା ଜଳ୍ପନା ଲାଗି ରହିଛି। ମୁଁ ସ୍ୱପ୍ନା, ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ କେଜରିୱାଲଙ୍କ ଇସ୍ତଫା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍‌ଲାଇନ୍ସ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୁଣି ହିଂସା, ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ, ଦୁର୍ବୃତ୍ତକୁ କାବୁ କଲା ପୋଲିସ। ପାପୁଆ ନ୍ୟୁଗିନିରେ ହିଂସାକାଣ୍ଡ, ଦୁଇ ଆଦିବାସୀ ସମୁଦାୟ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 30 ମୃତ, ଏକାଧିକ ଆହତ, ଶତାଧିକ ମହିଳା ଓ ଶିଶୁ ବାସହରା। କେଜରିୱାଲଙ୍କ ଇସ୍ତଫା ପରେ କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କିଏ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ପଦ, ବିରୋଧୀ ନେତାଙ୍କୁ ଚିନ୍ତାରେ ପକାଇଛି କେଜରିୱାଲଙ୍କ ଇସ୍ତଫା। ୟୁପିଆଇ ସିଷ୍ଟମରେ ବଡ଼ ପରିବର୍ତ୍ତନ, ଆଜିଠୁ ବଦଳିଲା ନିୟମ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ପୈଠ କରିପାରିବେ ଟିକସଦାତା। 75 ବର୍ଷ ପରେ ଚୀନରେ ଭୟଙ୍କର ବାତ୍ୟା, ବେବିନକାର ଆତଙ୍କ, ଜାରି ହୋଇଛି ରେଡ୍ ଆଲର୍ଟ, ସାଂଘାଇରେ ବିମାନ ଓ ରେଳ ସେବା ବନ୍ଦ। ଆର୍ଜିକର ମେଡିକାଲ ମାମଲା, ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିଲେ ସନ୍ଦୀପ ଘୋଷ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୁଣି ହିଂସା, ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ, ଦୁର୍ବୃତ୍ତକୁ କାବୁ କରିବା ସହ ସନ୍ଦିଗ୍ଧଠାରୁ AK-47 ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଡେମୋକ୍ରାଟ୍ ପାର୍ଟିର ଜଣେ ସମର୍ଥକ ବୋଲି ଜଣାପଡ଼ିଛି। ଫ୍ଲୋରିଡାର ୱେଷ୍ଟପାମ୍ ବିଚ୍ର ଗୋଲ୍ଫ କ୍ଲବ୍ରେ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଜଣେ ସନ୍ଦିଗ୍ଧ ବ୍ୟକ୍ତି AK-47ରେ ଟ୍ରମ୍ପଙ୍କ ଉପରକୁ ଆକ୍ରମଣ କରିଥିଲା। ତେବେ ଟ୍ରମ୍ପ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୁର୍ବୃତ୍ତକୁ କାବୁ କରିଛି ପୋଲିସ। ଟ୍ରମ୍ପ ସୁରକ୍ଷିତ ଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ବନ୍ଧୁକଧାରୀ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ମାତ୍ର 300-500 ମିଟର ଦୂରରେ ରହିଥିଲା, ଯାହାଠାରୁ AK-47 ଜବତ କରାଯାଇଛି। ଆମେରିକା ସିକ୍ରେଟ୍ ସର୍ଭିସ୍ ଯବାନମାନେ ସନ୍ଦିଗ୍ଧ ଉପରେ ପାଲଟା ଆକ୍ରମଣ କରିଥିଲେ ଏବଂ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ସେହିପରି କମଲା ହାରିସ୍ ଏହି ଘଟଣାର କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି ଆମେରିକାରେ ହିଂସା ପାଇଁ କୌଣସି ସ୍ଥାନ ନାହିଁ। ଅନ୍ୟପଟେ ଗିରଫ ଅଭିଯୁକ୍ତ ଡେମୋକ୍ରାଟ୍ ପାର୍ଟିର ଜଣେ ସମର୍ଥକ ବୋଲି ଜଣାପଡ଼ିଛି, ତାଙ୍କ ନାଁ ରିଆନ୍ ୱେସ୍ଲି ରୋଥ। ମାତ୍ର ସେ କେଉଁ ଉଦ୍ଦେଶ୍ୟରେ ଟ୍ରମ୍ପଙ୍କୁ ମାରିବାକୁ ଉଦ୍ୟମ କରିଥିଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନିର୍ବାଚନୀ ମାହୋଲ ମଧ୍ୟରେ ଟ୍ରମ୍ପଙ୍କୁ ବାରମ୍ବାର ହତ୍ୟା ଉଦ୍ୟମ କରାଯାଉଛି, ଏହାର ତଦନ୍ତ ଚାଲିଥିବା ଆମେରିକା ତଦନ୍ତକାରୀ ସଂସ୍ଥା କହିଛି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଦ୍ୱିତୀୟ ଥର ଆକ୍ରମଣ ହେବା ପରେ ଏଲନ୍ ମସ୍କ ଏନେଇ ଏକ୍ସ ହ୍ୟାଣ୍ଡେଲ୍ରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି କମଲା ହାରିସ୍ ଏବଂ ଜୋ ବାଇଡେନ୍ଙ୍କୁ ହତ୍ୟା କରିବାକୁ କେହି ଜଣେ ବି ଚେଷ୍ଟା କରୁନାହାନ୍ତି। ଏଲନ୍ ମସ୍କ ଏହି ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ପ୍ରଶାନ୍ତ ମହାସାଗରୀୟ ଦେଶ ପାପୁଆ ନ୍ୟୁଗିନିରେ ହିଂସାକାଣ୍ଡ, ଏଙ୍ଗା ପ୍ରାନ୍ତର ପାହାଡ଼ିଆ ଅଞ୍ଚଳରେ ଦୁଇ ଆଦିବାସୀ ସମୁଦାୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏହି ହିଂସାକାଣ୍ଡରେ 30 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଏକାଧିକ ଆହତ ହୋଇଥିବା ଜଣାପଡ଼ିଛି। ହିଂସାକାଣ୍ଡରେ ଘର ପୋଡ଼ିଦେବାରୁ ଶତାଧିକ ମହିଳା ଓ ଛୋଟ ପିଲା ବାସହରା ହୋଇଛନ୍ତି। ଦି ଡେଲି ଷ୍ଟାର ରିପୋର୍ଟ ଅନୁଯାୟୀ ଆଦିବାସୀଙ୍କ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ ଅଗଷ୍ଟ ମାସରେ ବେଆଇନ ଖଣି ଖନନକୁ ନେଇ ଆରମ୍ଭ ହୋଇଛି। ଏହି ଗୋଷ୍ଠୀ ସଂଘର୍ଷରେ ରବିବାର 300 ଗୁଳି ଚାଳନା ହୋଇଥିଲା, ଯେଉଁଥିରେ 30 ଜଣ ପ୍ରାଣ ହରାଇଥିଲେ। ଏହି ହିଂସାକାଣ୍ଡରେ 2 ବରିଷ୍ଠ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଲଢ଼େଇ ଗତ 4 ବର୍ଷ ହେଲା ଲାଗି ରହିଥିବା କୁହାଯାଉଛି। ଏମାନେ ସ୍ଥାନୀୟ ଆଦିବାସୀ ସମୁଦାୟଙ୍କୁ ଭୟଭୀତ କରିବା ଲାଗି ଏଭଳି ହିଂସା କାର୍ଯ୍ୟ କରୁଥିବା କୁହାଯାଉଛି। ପୋର୍ଗରା ସମୁଦାୟ ସୁନା ଖଣିରେ ଉତ୍ତୋଳନ ଉପରେ ରୋକ ଲଗାଇଛନ୍ତି। ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ 122 ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ଏହି ଗୋଷ୍ଠୀ ସଂଘର୍ଷ ପରେ ମଦ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଏଙ୍ଗା ପ୍ରାନ୍ତରେ କର୍ଫ୍ୟୁ ଜାରି କରାଯାଇଛି। ସ୍ଥାନୀୟ ଆଇନଜୀବୀ ଏବଂ ଆଦିବାସୀ ସମ୍ପ୍ରଦାୟ ନେତା ଲୋକିସ୍ ରୁଇଙ୍ଗ କହିଛନ୍ତି ଯେ ହିଂସାକାରୀଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ପୋଲିସ ଏବଂ ସୁରକ୍ଷା ବଳଙ୍କ ସଂଖ୍ୟା କମ୍ ରହିଛି, ତେଣୁ ହିଂସା ରୋକିବାକୁ ସେମାନେ ସମର୍ଥନ ନୁହନ୍ତି।
ଅଧିକରୁ ଅଧିକ ସେନା ମୁତୟନ କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ମଧ୍ୟ ପାପୁଆ ନିୟୁଗିନିର ପାର୍ବତ୍ୟ ଅଞ୍ଚଳରେ ଆଦିବାସୀ ସମୁଦାୟଙ୍କ ମଧ୍ୟରେ ଏଭଳି ସଂଘର୍ଷ ଦେଖାଯାଏ, କିନ୍ତୁ ବର୍ତ୍ତମାନ ବହୁ ପରିମାଣରେ ଆଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର ପାଇଁ ଏହି ସଂଘର୍ଷ ଦିନକୁ ଦିନ ଘାତକ ସାଜୁଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। କେଜରିୱାଲଙ୍କ ଇସ୍ତଫା ଘୋଷଣା ପରେ କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କିଏ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ପଦ, ବିରୋଧୀ ନେତାଙ୍କୁ ଚିନ୍ତାରେ ପକାଇଛି କେଜରିୱାଲଙ୍କ ଇସ୍ତଫା। ଦିଲ୍ଲୀର ଲୋକମାନେ ତାଙ୍କୁ ସଚ୍ଚୋଟତାର ପ୍ରମାଣପତ୍ର ନ ଦେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ବସିବେ ନାହିଁ ବୋଲି କହିଛନ୍ତି କେଜରିୱାଲ। ମୁଖ୍ୟମନ୍ତ୍ରୀ ଦୌଡ଼ରେ କିଏ ଯୋଗ ଦେବେ, ଆତିଶୀ ସୌରଭ ନା ସୁନିତା, ଏନେଇ ହେଉଛି କଳ୍ପନା ଜଳ୍ପନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିନକ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ବିରୋଧୀ ନେତାଙ୍କ ସହିତ ସାଧାରଣ ଜନତାଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ରବିବାର ସିଏମ୍ କେଜରିୱାଲ ମଞ୍ଚରୁ କହିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ଆସନରେ ସେ ପର୍ଯ୍ୟନ୍ତ ବସିବିନି ଯେପର୍ଯ୍ୟନ୍ତ ଜନସାଧାରଣ ଏହାର ଉଚିତ ରାୟ ନ ଦେଇଛନ୍ତି, ଯେ ସେମାନେ ମୋତେ ସଚ୍ଚୋଟ ମନେ କରୁଛନ୍ତି କି ନାହିଁ। ଦିଲ୍ଲୀ ନିର୍ବାଚନ ଆଜିଠାରୁ କିଛି ମାସ ରହିଛି ଏବଂ ଯଦି ଆପଣ ଭାବୁଛନ୍ତି ଯେ ମୁଁ ସଚ୍ଚୋଟ, ତେବେ ଆଗାମୀ ନିର୍ବାଚନରେ ମୋ ସପକ୍ଷରେ ଭୋଟ୍ ଦିଅନ୍ତୁ। ଏଥିସହିତ ଫେବୃଆରୀ ପରିବର୍ତ୍ତେ ନଭେମ୍ବରରେ ଦିଲ୍ଲୀ ନିର୍ବାଚନ କରାଯାଉ ବୋଲି ଅରବିନ୍ଦ କେଜରିୱାଲ ଆବେଦନ କରିଛନ୍ତି। ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଏବେ ଦିଲ୍ଲୀର ସିଏମ୍ ପଦବୀରେ କିଏ ରହିବେ। ଏଭଳି ପରିସ୍ଥିତିରେ ଗୋଟିଏ ଦିନ ପରେ ଅନୁଷ୍ଠିତ ହେବାକୁ ଥିବା ପାର୍ଟି ବୈଠକରେ ଆତିଶୀ ସୌରଭ ଭରଦ୍ୱାଜ ଏବଂ ସୁନିତା କେଜରିୱାଲଙ୍କ ନାଁରେ ସହମତି ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ତେବେ ଆତିଶୀ ସୌରଭ କିମ୍ବା ସୁନିତାଙ୍କ ମଧ୍ୟରୁ ଜଣଙ୍କୁ ଅରବିନ୍ଦ କେଜରିୱାଲଙ୍କ ସ୍ଥାନ ଦିଆଯାଇପାରେ ବୋଲି କଳ୍ପନା ଜଳ୍ପନା ହେଉଥିବା ବେଳେ ବିଶେଷ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଆତିଶୀ ଅରବିନ୍ଦ କେଜରିୱାଲଙ୍କ ଗୁଡ୍ବୁକ୍ରେ ଅଛନ୍ତି, ଏହି କାରଣରୁ ଆତିଶୀଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛି ସୌରଭ ଭରଦ୍ୱାଜଙ୍କ ନାଁ। ଦିଲ୍ଲୀ ବିଧାନସଭାରେ ଗ୍ରେଟର କୈଳାସ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଥିସହିତ ସେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ମୁଖ୍ୟ ମୁଖପାତ୍ର ମଧ୍ୟ ଅଟନ୍ତି। କୁହାଯାଉଛି ଯେ ସୌରଭ କିମ୍ବା ଆତିଶୀଙ୍କ ମଧ୍ୟରୁ ଜଣଙ୍କୁ ଦିଲ୍ଲୀରେ ସିଏମ୍ ପଦ ଦିଆଯାଇପାରେ। ଅନ୍ୟପଟେ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନିତାଙ୍କ ନାଁ ମଧ୍ୟ ଏହି ଦୌଡ଼ରେ ଆଗକୁ ଆସୁଛି, କିନ୍ତୁ କୁହାଯାଉଛି ଯେ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ଜେଲ୍ରୁ ବାହାରିବା ପରେ ସୁନିତା ପୁଣି ଥରେ ରାଜନୀତିରୁ ଓହରିପାରନ୍ତି ଏବଂ ଅରବିନ୍ଦ କେଜରିୱାଲ ଆଗକୁ ଆସିପାରନ୍ତି। ତେବେ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଘୋଷଣା ଜାତୀୟ ରାଜନୀତିରେ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। UPI ସିଷ୍ଟମରେ ବଡ଼ ପରିବର୍ତ୍ତନ, ଆଜିଠୁ ବଦଳିଯିବ ନିୟମ। ଟିକସ ପେମେଣ୍ଟ ପାଇଁ UPI ଟ୍ରାନ୍ଜାକ୍ସନ୍ ଲିମିଟ୍ ବୃଦ୍ଧି କରାଯାଇଛି। 2024 ସେପ୍ଟେମ୍ବର 16 ଟିକସଦାତା UPI ବ୍ୟବହାର କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ପୈଠ କରିପାରିବେ। ଟ୍ୟାକ୍ସ ପେମେଣ୍ଟର ଟ୍ରାନ୍ଜାକ୍ସନ୍ ସୀମାକୁ ବୃଦ୍ଧି କରାଇଛନ୍ତି NPCI। UPI ଟ୍ରାନ୍ଜାକ୍ସନ୍ ଲିମିଟ୍ରେ ସଂଶୋଧନ କରାଯାଇଛି। ନ୍ୟାସନାଲ୍ ପେମେଣ୍ଟସ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏହାଦ୍ୱାରା ଦେଶର କୋଟି କୋଟି ଟିକସଦାତା ଉପକୃତ ହେବେ। 2024 ସେପ୍ଟେମ୍ବର 16 କରଦାତା UPI ବ୍ୟବହାର କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ପେମେଣ୍ଟ କରିପାରିବେ। ଟିକସ ପେମେଣ୍ଟ ପାଇଁ UPI ଟ୍ରାନ୍ଜାକ୍ସନ୍ ଲିମିଟ୍ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଲିମିଟ୍ ଖୁବ୍ କମ୍ ରହିଥିଲା, ତେଣୁ ଏହି ପରିବର୍ତ୍ତନ କରଦାତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହୋଇପାରିବ। ଟିକସ ପେମେଣ୍ଟ ପ୍ରକ୍ରିୟାକୁ ସରଳ କରିବା ସହିତ ଅଧିକ ମୂଲ୍ୟର ଟ୍ରାନ୍ଜାକ୍ସନ୍ ଲାଗି UPI ବ୍ୟବହାର ନିମନ୍ତେ ଲୋକଙ୍କୁ ଉତ୍ସାହିତ କରିବା ଏହାର ଉଦ୍ଦେଶ୍ୟ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, IPO ଏବଂ RBI ରିଟେଲ୍ ଡିରେକ୍ଟ ସ୍କିମ୍ଗୁଡ଼ିକକୁ ପେମେଣ୍ଟ କ୍ଷେତ୍ରରେ ବି ଏହି ନୂଆ UPI ଲିମିଟ୍ କାର୍ଯ୍ୟ କରିବ। ତେବେ ଏହି ପରିବର୍ଦ୍ଧିତ ଲିମିଟ୍ କେବଳ ନିର୍ଦ୍ଦିଷ୍ଟ ଟ୍ରାନ୍ଜାକ୍ସନ୍ ପାଇଁ ଉପଲବ୍ଧ। ୟୁଜର୍ମାନେ ଏହାକୁ ନେଇ ନିଜ ନିଜର ବ୍ୟାଙ୍କ ସହିତ ଚେକ୍ କରିପାରିବେ। ପିଅର୍ ଟୁ ପିଅର୍ ଟ୍ରାନ୍ଜାକ୍ସନ୍ ପାଇଁ ଷ୍ଟାଣ୍ଡାର୍ଡ UPI ଟ୍ରାନ୍ଜାକ୍ସନ୍ 1 ଲକ୍ଷ ଟଙ୍କା ରହିଛି, କିନ୍ତୁ ବ୍ୟାଙ୍କଗୁଡ଼ିକ ସେମାନଙ୍କ ନିଜସ୍ୱ ଲିମିଟ୍ ଧାର୍ଯ୍ୟ କରିବାକୁ ସଶକ୍ତ। 75 ବର୍ଷ ପରେ ଚୀନରେ ଭୟଙ୍କର ବାତ୍ୟା ବେବିନାକାର ଆତଙ୍କ। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ହେବାର ସତର୍କ ସୂଚନା। ସହରରେ ଜାରି ହୋଇଛି ରେଡ୍ ଆଲର୍ଟ। ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସାଂଘାଇରେ ବିମାନ ଓ ରେଳ ସେବା ବନ୍ଦ କରିଛନ୍ତି ଜିନପିଙ୍ଗ ସରକାର। ଚୀନରେ 75 ବର୍ଷ ପରେ ଆସୁଛି ବଡ଼ ଧରଣର ବାତ୍ୟା। ଏପର୍ଯ୍ୟନ୍ତର ସବୁଠାରୁ ଶକ୍ତିଶାଳୀ ବାତ୍ୟା ବେବିନାକା ସୋମବାର ସାଂଘାଇରେ ପାଦ ଦେଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଜୋରଦାର ବର୍ଷା ଓ ପବନ ଆରମ୍ଭ ହୋଇଛି। ବର୍ଷା ଭିତରେ ଜିନପିଙ୍ଗ ସରକାର ସୁରକ୍ଷା ଦୃଷ୍ଟିରୁ ବିମାନ ଚଳାଚଳ, ରାସ୍ତାରେ ଗାଡ଼ି ଯିବା ଆସିବାରେ ପ୍ରତିବନ୍ଧକ ଲଗାଇଥିବା ବେଳେ ରେଳ ସେବାକୁ ମଧ୍ୟ ବନ୍ଦ କରିଛନ୍ତି। ଏହା ପୂର୍ବରୁ 1949 ବାତ୍ୟା କାରଣରୁ ବଡ଼ ଧରଣର କ୍ଷୟକ୍ଷତି ହୋଇଥିଲା।
ଚୀନ ପାଣିପାଗ ବିଭାଗର ସୂଚନା ଅନୁସାରେ ବେବିନକାର କ୍ଷୟକ୍ଷତି ପୂର୍ବ ତୁଳନାରେ ଅଧିକ ହୋଇପାରେ। ଆଜି ସହରର ବହୁ ଭାଗରେ ପ୍ରବଳ ଝଡ଼ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଜରୁରୀକାଳୀନ ଟିମ୍କୁ ସତର୍କ ରଖାଯାଇଛି। ସହରରେ ରେଡ୍ ଆଲର୍ଟ ଜାରି ହୋଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାତ୍ୟା ସୋମବାର ସକାଳେ ସହରର ପୂର୍ବରେ ପୁଡଙ୍ଗର ଲିଙ୍ଗାଙ୍ଗ ନ୍ୟୁ ସିଟିର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିଥିବା ଚୀନ ପାଣିପାଗ ବିଭାଗ ପ୍ରଶାସନ ସୂଚନା ଦେଇଛି। ସହରରେ ଥିବା ଗଛ ଏବଂ ବିଲ୍ ବୋର୍ଡ ସବୁ ଭାଙ୍ଗିଯାଇଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।